ଆମ ରାଜ୍ୟ ଶାନ୍ତ ରାଜ୍ୟ ନବୀନ ବାବୁ, ନହେଲେ ଏକୋଇଶ ବର୍ଷ ତୁମେ ରହିଥାନ୍ତ ଗୋଟେ ଘର ଭିତରେ? ଏକୋଇଶ ବର୍ଷ କମ୍ ରେଜଲ୍ଟ କଲଣି ତମେ, କଣଟା କାହାର କରିଛ ଏକୋଇଶ ବର୍ଷ ଭିତରେ? ନବୀନ ପଟ୍ଟନାୟକ ତା ଡିପାର୍ଟମେଣ୍ଟ ହଉଛି ହୋମ୍ ପୋଲିସ, ହେ କିଛି ନାହିଁ। 61,000 ଷ୍ଟାଫ୍ ଜାଗାରେ 32,000 ଅଛନ୍ତି। ଏ ଯେଉଁ ଇନ୍ସପେକ୍ଟର 250 ଖାଲି, DSP 150 ଖାଲି, ମାନେ ସିପାହୀ 18,000 ଖାଲି, ଏଥିରେ କାମ କ'ଣ ହବ କି କାମ ହବ? କର୍ମଚାରୀ ଯଦି ନଥିବେ, ଗାଡ଼ି ଅଭାବ, ତେଲ ପକାଇ ପାରୁନାହାନ୍ତି ଗାଡ଼ିରେ, ଷ୍ଟାଫ୍ ଅଭାବ, ମୁଖ୍ୟମନ୍ତ୍ରୀ ନିଜେ ହସ୍ତକ୍ଷେପ କରନ୍ତୁ, ଆଗ ଷ୍ଟାଫ୍ ବଢ଼ାନ୍ତୁ, DIG 8 କମ୍, SP 12 କମ୍, ଆଡ଼ିସନାଲ SP RR 90 କମ୍, ଏ ପୋଷ୍ଟ ଆଗ ଭର୍ତ୍ତି କର, ଲୋକ ବଞ୍ଚିବେ, ଶାନ୍ତି ଫେରିବ, ଶାନ୍ତି ଫେରିଲେ ଡେଭଲପମେଣ୍ଟ କାମ ହବ। ଯଦି ଅଶାନ୍ତି ରହିବ ରାଜ୍ୟରେ କି କାମ ହବ? ଚୋରି ଡକାୟତି ମଡ଼ ଚାରିଆଡ଼େ ବ୍ୟାପିଯିବ। ତେଣୁ ଷ୍ଟାଫ୍ ବଢ଼ାନ୍ତୁ, ପୋଲିସକୁ ଆହୁରି ଟାଇଟ୍ କରନ୍ତୁ, ଖୁବ୍ ବଢ଼ିଆ ହବ ଆମ ରାଜ୍ୟ ଶାନ୍ତ ରାଜ୍ୟ ନବୀନ ବାବୁ, ନହେଲେ ଏକୋଇଶ ବର୍ଷ ତୁମେ ରହିଥାନ୍ତ ଗୋଟେ ଘର ଭିତରେ। ଏକୋଇଶ ବର୍ଷ କମ୍ ରେଜଲ୍ଟ କଲଣି ତମେ, କଣଟା କାହାର କରିଛ ଏକୋଇଶ ବର୍ଷ ଭିତରେ? ସେ ଯାଉ, ପୋଲିସ ଷ୍ଟାଫ୍ ବଢ଼ାଅ, ପୋଲିସକୁ ଟାଇଟ୍ କର।